বিশ্বাস কর অলি অলি ঝিয়া মু তুলসীর সান ভଉଣୀ ମୋ ମା ମରିଗଲା ପରେ ମୋ ଅପା ମୋତେ ଛୋଟରୁ ବଡ଼ କରିଛି ଆଉ ପର ଘରେ କାମ କରି ମୋତେ ପାଠ ପଢ଼େଇଛି କେବଳ ତମରି ପାଇଁ ମୁଁ ସେମାନଙ୍କୁ ଛାଡ଼ି ଚାଲି ଆସିଲି ଆଉ କେବେ ବି ଜୀବନରେ ମୁଁ ସେମାନଙ୍କ ପାଖକୁ ଯାଇପାରିବିନି ମୁଁ ହେଲେ ମୁଁ ଏବେ କ'ଣ କରିବି ମୋ କୋଳରେ ତ 4 ମାସର ପିଲା ଥାଉ କିଛି କହନି ତମେ ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି ତମେ ହଉଛ ଗୋଟେ ବିଶ୍ୱାସୀ ତମକୁ ବିଶ୍ୱାସ କରିବା ଭୁଲ ତମେ ହଉଛ ଗୋଟେ ବିଶ୍ୱାସଘାତକ କଣ କହିଲ ତମେ ମତେ ବିଶ୍ୱାସଘାତକ କହିପାରିଲ ଆରେ ଏ କଥା କହିବାକୁ ତମ ଜିଭ ଲେଉଟିଲା କେମିତି ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ ସହରର ମାର୍ବଲ ଚଟାଣ ଭିତରେ ପଢିଛି ହେଲେ ଆଜି ସହରର ବସ୍ତିର ଝୁପୁଡ଼ି କୁଡ଼ିଆ ଭିତରେ ରହୁଛି କ୍ଷୀର ଖାଇ କ୍ଷୀରରେ ହାତ ଧୋଉଥିଲି ହେଲେ ଆଜି ପାଣି ପିଇ ନିଜର ଭୋକ ମେଣ୍ଟଉଛି କହିପାରିବ ସେଫାଳି ମୁଁ କାହା ପାଇଁ ଘର ଛାଡ଼ି ଚାଲି ଆସିଛି କହିପାରିବ ତମେ ମୁଁ କାହା ପାଇଁ ଜନ୍ମ କଲା ବାପାକୁ ପର କରି ଚାଲି ଆସିଛି ଏ ସେଫାଳି ତମେ ଏମିତି କୁହନି ତମ କଥା ମତେ ଭାରି କଷ୍ଟ ଦଉଛି ତମେ କଷ୍ଟ ପାଇବା ଦରକାର କାହିଁକି ନା ତମେ ମତେ କଷ୍ଟ ଦେଇଛ ତମେ ମୋ ସହିତ ଛଳନା କରିଛ ତମେ ପ୍ରତାରଣା କରିଛ ମୁଁ ତମ ସହିତ ଛଳନା କରିଛି ମୁଁ ତମ ସହିତ ପ୍ରତାରଣା କରିଛି ଏ ସେଫାଳି ଥରେ ମନେ ପକେଇଲ ଆମର ସେ ପଛ କଥାକୁ ଭାବିଲେ ଭାବୁଛି ତତେ ଚାହିଁଲେ ଦେଖୁଛି ତତେ ବୁଝି ପାରୁଛି ମୁଁ ତ ନିଜର କେତେ ତୁ ନିଜର କେତେ କାହିଁକି କଷ୍ଟ ଦଉଛ ମତେ କାହିଁକି ଆଘାତ ଦଉଛ ତମେ ଆଘାତ ପାଇବା ଦରକାର କାହିଁକି ନା ତମେ ମୋ ସହିତ ଛଳନା କରିଛ ମତେ ସ୍ତ୍ରୀ କରି ରଖିବାର ତମର ଅସଲ ଉଦ୍ଦେଶ୍ୟ ନଥିଲା ମୋ ଦେହଟା ଏନ୍ଜୟ କରିବା ତମର ଅସଲ ଉଦ୍ଦେଶ୍ୟ ଥିଲା ତମେ ଆଜି ମୋ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଇଗଲି ଆସ ମୋ ସ୍ତ୍ରୀ ହବାର ପୁରସ୍କାରଟା ଭଲ ଭାବରେ ପାଇଗଲି ନାଇଁ ସେ ଫଳି ନାଇଁ ତମେ ମତେ ବିଶ୍ୱାସ କର ଏ ସେ ଫଳି ମୁଁ ତମକୁ ବହୁତ ଭଲ ପାଏ ତମେ ଯଦି ମତେ ବହୁତ ଭଲ ପାଅ ତାହେଲେ ସତ କଥାଟା ଲୁଚାଇଛ କାହିଁକି କୋଉ କଥା ଏଇ ତମ ଲିଭର ୱିକ୍ ହବା କଥା ମୁଁ ତମକୁ ଅନେକ ଥର କହିବା ପାଇଁ ଚେଷ୍ଟା କରିଛି ହେଲେ ତମେ ଥରୁଟେ ଶୁଣିବା ପାଇଁ ଚେଷ୍ଟା କରିନ ମତେ ଆଉ କିଛି କହିବା ଦରକାର ନାହିଁ ମୁଁ କାହିଁକି ତମ ପାଇଁ ମୋ ଜୀବନଟାକୁ ନଷ୍ଟ କରିଦେବି ଚାଲିଯିବି ସେ ଫଳି ଏସେ ଫଳି ନାଟାକୁ କେବେ ବି ତୁଣ୍ଡରେ ଧରିବନି ଭୁଲି ଯିବ ଏସେ ଫଳିକୁ ନାଇଁ ସେ ଫଳି ନାଇଁ ତମେ ସେଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା ତମେ ସେଇ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା ଯୋଉ ଦେଶର ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯମ ସହିତ ଲଢ଼େଇ କରିଥିଲେ ତମେ ସେଇ ଦେଶର ସ୍ତ୍ରୀ ନା ଯୋଉ ଦେଶର ସୀତା ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ କରିଥିଲେ ତମେ ସେଇ ଦେଶର ନାରୀ ନା ହେଲେ ଆଜି ନିଜ ସ୍ୱାମୀଟା ମରିଯିବ ବୋଲି ତମେ ଘର ଛାଡ଼ି ଚାଲି ଯିବାକୁ କହୁଛ କାହିଁକି ମୁଁ ଘର ଛାଡ଼ି ଯିବିନି ତମେ ବି ଶୁଣି ରଖ ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ ମୁଁ ହଉଛି ସେଫାଳି ତାଛଡ଼ା ତମକୁ ନେଇ ମୁଁ କାହିଁ ମୋ ଜୀବନଟାକୁ ନଷ୍ଟ କରିବି ଚାଲିଯିବି ଏ ସେଫାଳି ତମେ ରାଗରେ କ'ଣ ଅଡ୍ କହି ଯାଉଛ ଆରେ ମତେ ଛାଡ଼ି ତମେ ଯିବ କୁଆଡ଼େ ମୁଁ କୁଆଡ଼େ ଯିବି ତମେ ଜାଣିବାକୁ ଚାହୁଁଛ ନା ତାହେଲେ ଶୁଣ ରୂପ ଥିଲେ ସ୍ୱାମୀର ଅଭାବ ରହିବନି ଏ ସେଫାଳି ତମେ ଏଇ ଯୋଉ ରୂପକୁ ନେଇ ଗର୍ବ କରୁଛ ନା ଏଇ ରୂପ ତୁମର ଚିରସ୍ଥାୟୀ ନୁହଁ କ୍ଷୀରସ୍ଥାୟୀ ଫୁଲ ମଉଳିଲା ଭଳି ଏ ରୂପ ଦିନେ ମଉଳି ଯିବ ଆଉ ଏ ଚେହେରା ଫିକା ପଡ଼ିଯିବ
ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ ତମେ? ଏ ଶେଫାଳି, ତମେ ହାରିଯିବ ଶେଫାଳି, ତମେ ହାରିଯିବ। ମୁଁ ହାରିବି ଜିତିବି ସେ କଥା ସମୟ କହିବ। ଏଥିରେ ତମର ମୁଣ୍ଡ ଖାଇବା ଦରକାର ନେଇ ଆସ। ତମେ ବି ଶୁଣି ରଖ, এই সম্পর্ক দুনিয়ারে তবে আজকাল বিলকুল একা হয়ে করে আসো, বিলকুল একা। তুমি ঘর ছাড়ি চালি যাও না। পাকিস্তানে চলে যাও, তা নাহলে তবে যদি পাকিস্তানে রচিব এইটি এই মুহূর্তে মু আত্মহত্যা নাই নাই নাই, তুমি নিষ্পত্তি নেই সারিছ মানে এ ঘর ছাড়ি চালি যাও ଶେଫାଳି। ହେଲେ ଯିବା ଆଗରୁ ଏ ଛୁଆଟାକୁ ମତେ ଦେଇଯାଅ। ନା, ଏ ପିଲାଟା ମୁଁ ତମକୁ ଦେଇ ପାରିବି। କାହିଁକି ଯାଇପାରିବନି? ସେ କଥା ବି ମୁଁ ତମକୁ କହି ପାରିବିନି। ତମେ କୁହ କି ନ କୁହ, ମୋ ଛୁଆକୁ ମୁଁ କିନ୍ତୁ ଜୋର କରି ନେଇଯିବି। ପିଲାଟାକୁ ଜୋର କରି ନେବା ଦରକାର ନାହିଁ। ଏ ନିଅ, ମୁଁ ପିଲାଟା ତମକୁ ଦେଇ ଦଉଛି। ହେଲେ ତମେ କୁହ, ପିଲାଟା ଯେତେବେଳେ ତା ମା କ୍ଷୀର ଚାହିଁବ ତମେ କୋଉଠୁ ଆଣି ତମ ମା କ୍ଷୀର? ପିଲାଟା ଯେତେବେଳେ ମା କ୍ଷୀର ବିନା ଛଟପଟ ମରିଯିବ, କଣ କରିବ ତମେ? ଆସ କୁହ, ଆସ କୁହ, ପିଲାଟା ମା କ୍ଷୀର ମରିଯିବ, କଣ କରିବ ତମେ? ନାଇଁ ନାଇଁ, ତମେ ସେମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧର ନା। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ଶେଫାଳି। ମୋ ପୁଅ ଭଲରେ ଥାଉ। ନେଇଛ ଶେଫାଳି, ଏ ଛୁଆକୁ ତମେ ନେଇଯାଅ। ଏ ଛୁଆକୁ ନେଇଯାଅ, ଚାଲିଯାଅ ଶେଫାଳି। ଏ ଘର ଛାଡ଼ି ତମେ ଚାଲିଯାଅ, ଘର ଛାଡ଼ି। নিজ সাজি নিজর কুটি নিজ সব নিজে নিয়ে পুহি হাজর সে মশারি রে বসে জানে রে তুই ନାରୀକୁ କେହି ଜଣେ ଖୁବ୍ ନିକଟରୁ ଦେଖି ନଦୀ ସହିତ ନିଆଁ ସହିତ ତୁଳନା କରିଥିଲେ। ସତରେ ନାରୀ, ତୋର କେତେ ରୂପ କେତେ ରଙ୍ଗ କଳନା କରି ହୁଏ ନା।
ଏ ଯୁବ ସମାଜର ଯୁବ ପ୍ରେମିକ ମାନେ ତମେ ମାନେ ସୁନ୍ଦରୀ ଝିଅକୁ ଭଲ ପାଇବନି, ଆଉ ଯଦି ଭଲ ପାଅ କେବେ ବିବାହ କରିବନି, ତା ନହେଲେ ତମ ମାନଙ୍କ ଅବସ୍ଥା এই অভিশপ্ত নায়কর কাহিনী